ବେଳେବେଳେ ଆମମାନଙ୍କ ଜୀବନରେ ଏମିତି ସମୟ ଆସେ, ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁ କିନ୍ତୁ ଭରସା ନୁହେଁ। ଦିନେ ଜଣେ ଯାଦୁକର ଯାଦୁ ବିଦ୍ୟା ଦେଖାଉଥିଲେ। ଗୋଟେ ରସି ଉପରେ ଗୋଟେ ରସି ବାନ୍ଧି ତା ଉପରେ ଆଖି ବନ୍ଦ କରି ଚାଲୁଥିଲେ, ଦୌଡ଼ୁଥିଲେ, ବିଭିନ୍ନ ପ୍ରକାର ଯାଦୁ ଦେଖାଉଥିଲେ। ପୁଣି ତାଙ୍କ ଛୋଟ ପୁଅଟିକୁ ନିଜ କାନ୍ଧ ଉପରେ ବସାଇ ଆଖି ବନ୍ଦ କରି ସେ ରସି ଉପରେ ଦୌଡ଼ୁଥିଲେ। କିଛି ସମୟ ପରେ ଯାଦୁକର ଜଣକ ଲୋକଙ୍କୁ ପଚାରିଲା, ଆପଣମାନେ ମୋ ଆପଣମାନଙ୍କୁ ମୋ ଯାଦୁ କେମିତି ଲାଗୁଛି? ଆଉ ସମସ୍ତେ ହସିକି କହିଲେ, ବହୁତ ଭଲ ଲାଗୁଛି, ଆଉ ଏମିତି ବା ଯାଦୁ ବିଦ୍ୟା କିଏ ବା ଦେଖାଇ ପାରିବ? ସେଇଠି ଯାଦୁକର ଜଣକ ପଚାରିଲେ, ଆପଣମାନଙ୍କ ମୋ ଉପରେ ବିଶ୍ୱାସ ଆଉ ଭରସା ଅଛି? ସମସ୍ତେ କହିଲେ ହଁ। ସେଇଠି ଯାଦୁକର ଜଣକ ଗୋଟେ ସ୍ତ୍ରୀ ଲୋକକୁ କହିଲେ, ମା, ଆପଣ ଆପଣଙ୍କ ପୁଅକୁ ମୋତେ ଦିଅନ୍ତୁ, ମୁଁ ଆଖି ଖୋଲିକି ତାକୁ ମୋ କାନ୍ଧରେ ଉପରେ ବସିକି ସେ ରସିରେ ଚାଲିବି। ସେ ମା ଜଣକ ସେଇଠି ମନା କରିଦେଲେ, କହିଲେ ନା ନା, ମୋ ପୁଅକୁ ମୁଁ ଦେଇପାରିବିନି। ଯାଦୁକର ଜଣକ କହିଲେ, ମୁଁ ସେଇଆ ତ କହିବାକୁ ଚାହୁଁଥିଲି, ଆପଣମାନେ ମୋ ଉପରେ ବିଶ୍ୱାସ କରୁଛନ୍ତି କିନ୍ତୁ ଭରସା ନୁହେଁ। ବିଶ୍ୱାସ ଆଉ ଭରସା ଭିତରେ ଏତିକି ହିଁ ହେଉଛି ପାର୍ଥକ୍ୟ। ଆମମାନେ ଯେତେବେଳେ କୌଣସି ବିପଦରେ ପଡ଼ୁଛେ, ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛେ କିନ୍ତୁ ଭରସା ନୁହେଁ। ଯଦି ଆମେ ଭଗବାନଙ୍କ ଉପରେ ଭରସା ରଖିବା ନା, ତାହେଲେ ଆମେ ଭାବିବା ଦରକାର ଯେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୋ ଭଗବାନ ମୋତେ ନିଶ୍ଚୟ ଉଦ୍ଧାର କରିବେ।